ସତ୍ୟରେ ବନ୍ଦିଲି ନାଥ ନରସିଂହ ହେ ତ୍ରେତୟାରେ ରଘୁନାଥ, ଦ୍ୱାପରେ ବନ୍ଦିଲି ବନମାଳିକୁ ହେ କଳିରେ ଜଗନ୍ନାଥ। ଗାୟକ ଓ ପାଳିଆର ଏମିତି ସ୍ୱର ଭାସି ଆସୁଛି ସିଂହଦ୍ୱାରରୁ, ମୁଗ୍ଧ ହେଉଛନ୍ତି ଦେଖଣାହାରି। ସିଂହଦ୍ୱାରେ ନାଚୁଛି ଚୈତି ଘୋଡ଼ା, ଢୋଲକିଆ ଆଉ ମହୁରିଆର ଢୋଲମହୁରୀ ଶବ୍ଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଥେଇ ଥେଇ ହେଇ ଘୋଡ଼ା ନଚାଉଛି ରାଉତ। ଏ ଘୋଡ଼ା ରକ୍ତ ମାଂସରେ ଗଢ଼ା ଶରୀରଟିଏ ନୁହେଁ ମ, ପାଉଁଶ ବତାରେ ପ୍ରସ୍ତୁତ ଘୋଡ଼ା ପରି ଦିଶୁଥିବା ଥାଟଟିଏ। ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ଚୈତି ଘୋଡ଼ା ବା ଚୈତାଳି ଘୋଡ଼ା ନୃତ୍ୟ। ଏହା ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ କେଉଟମାନଙ୍କ ଦ୍ୱାରା ଆରମ୍ଭ ହୋଇ ସେହି ଅଞ୍ଚଳମାନଙ୍କରେ ଚୈତ୍ର ମାସ ପୂର୍ଣ୍ଣିମାଠାରୁ ମାସ ଯାକ ପରିବେଷିତ ହୋଇଥାଏ। କେଉଟମାନେ ବାଉଁଶ ବତାରେ ଘୋଡ଼ାର ପାଦହୀନ ଦେହ ଓ ବେକ ଆକାରର ଗୋଟିଏ ଥାଟ ତିଆରି କରି ତା ଉପରେ ଲୁଗା ଆଦି ଘୋଡ଼ାନ୍ତି। ବେକ ଉପରେ ଘୋଡ଼ା ମୁହଁ ପରି ଚିତ୍ରିତ ମୁଖାଟିଏ ଲଗାନ୍ତି। ଉକ୍ତ ଚୈତି ଘୋଡ଼ାର ପିଠିରେ ଗୋଟିଏ କଣା ଥାଏ, ସେହି କଣା ବାଟେ ମନୁଷ୍ୟ ଅଣ୍ଟା ପର୍ଯ୍ୟନ୍ତ ପଶିକରି ଭୂମିରେ ଠିଆ ହୁଏ ଏବଂ ଘୋଡ଼ାକୁ ନଚାଏ। ଓଡ଼ିଶାର ଏହି ପାରମ୍ପରିକ ନୃତ୍ୟ ଆଜି ବି ବଞ୍ଚି ରହିଛି। ସ୍ଥାନୀୟ କିଛି କୈବର୍ତ୍ତ ସମ୍ପ୍ରଦାୟ ଏହାକୁ ବଞ୍ଚାଇ ରଖିବା ସହିତ ସିଂହଦ୍ୱାରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିଜର ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ଲୋକମତ ଅନୁଯାୟୀ ସର୍ବଯୁଗରେ ଜଳାର୍ଣ୍ଣବ ପୃଥିବୀରେ କଳ୍ପବଟରେ ଅନନ୍ତ ଶୟନରେ ଥିବା ବିଷ୍ଣୁ ନିଜ କର୍ଣ୍ଣମୂଳ ମଳିରୁ ପୁରୁଷ ତିଆରି କରିଥିଲେ। ପାଣି ଭିତରେ ଥିବା ରାଘବ ମତ୍ସ୍ୟ ସେହି ପୁରୁଷକୁ ଗିଳି ଦେଇଥିଲା। ଚୈତ୍ର ପୂର୍ଣ୍ଣିମା ଦିନ ବିଷ୍ଣୁଙ୍କ ନିଦ୍ରାଭଙ୍ଗ ହେବା ପରେ ସେ ରାଘବ ମତ୍ସ୍ୟକୁ ହତ୍ୟା କରି ପୁରୁଷକୁ ଉଦ୍ଧାର କଲେ ଓ ସେ ପୁରୁଷ କୈବର୍ତ୍ତ ନାମରେ ନାମିତ ହେଲା। ପୃଥିବୀ ପୂର୍ବ ଅବସ୍ଥାକୁ ଫେରିଲା। ବିଷ୍ଣୁ କୈବର୍ତ୍ତକୁ ଘୋଡ଼ା ଦେଇ ତାର ଆରାଧ୍ୟ ଦେବୀ ବାସେଳୀ ଠାକୁରାଣୀଙ୍କୁ ଆରାଧନା କରି ସୁଖରେ ବଞ୍ଚିବାକୁ କହିଲେ। ସେବେଠାରୁ କୈବର୍ତ୍ତ ମାଛ ମାରିଲା ଓ ଚୈତ୍ର ପୂର୍ଣ୍ଣିମାରେ ବାସେଳୀଙ୍କୁ ପୂଜା କରି ତାଙ୍କ ଘୋଡ଼ାରେ ଘୋଡ଼ା ନାଚ କଲା। ଅନ୍ୟ ଏକ ମତ ଅନୁସାରେ ରାମଚନ୍ଦ୍ର ବନବାସ କରିବାକୁ ଯିବା ସମୟରେ ତାଙ୍କୁ ଯେଉଁ ଧୀବର ବା ଦାସରାଜ ଡଙ୍ଗାରେ ବସାଇ ସରଜୁ ନଦୀ ପାର କରାଇଥିଲା, ରାମଚନ୍ଦ୍ର ତାକୁ ଗୋଟିଏ ଘୋଡ଼ା ପୁରସ୍କାର ରୂପେ ଦେଇଥିଲେ। ଏହି ଚୈତାଳି ଘୋଡ଼ା ନୃତ୍ୟ ଅନନ୍ୟ ଓ ଏଥିରେ ବୋଲାଯାଉଥିବା ଗୀତର ଶବ୍ଦ ସଂଯୋଜନା ମଧ୍ୟ ଅନନ୍ୟ। ତେବେ ଆଜି ବି ଏ ପାରମ୍ପରିକ ନୃତ୍ୟ ବଞ୍ଚି ରହିଥିବା ଦେଖିଲେ ଏକ ସୁନ୍ଦର ଅନୁଭବ ମିଳିଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।